प्रस्तुत करता TBW तू भूली जाऊ बोधे मु देव को स्त्री जानी सब जानी आ एक कथा भी जानी तू अर्धेन्दु प्रकृत स्त्री नुह ना को मात्र तांकर तू स्त्री किंतु सत कथा होचे एटा आज जाए भी तू अर्धेन्दु मनरे जगटे भी तैयारी करि पारलुनि सुन मो कथा मान डिवोर्स पेपर रे साइन कर किछि टंका ने सीधा तो बाटरे तू चली जा ये जीप किए न जीप से कथा तू नुह समय कह कहल तू मत टा देठ जावाई कौचु तू मत टा दबु हाँ तू के टा नबु कह के टा नहीं जीव कह मु ते टा दौ देव देव केवल मोर देव को मो कहार भी हवाक देवी देवी देव केवल मोर देव केवल मोर मुझे कुछ भूल कही तो झील को देखा करी बोली कहली बोली आपण मन मते भूल बुझी तो कहीं जानी झील को देखा भारी मन होला अरे ना ना आपन तो अपराजिता मैडम आ झील को खूब शीघ्र घर को लेकिन आपन तो सबकि आपन झील को देखे तो आ किए देख अपेक्षा करूँ अपराजिता मैडम एवं झील को लेकिन आसवे आपन जब चली जाते मो कफी तैयारी करा बेकार हो जाए ना अच्छा बाबा कहले मो हाथ तैयारी कफी केमती लगुच खूब भल हो खाली काकांकर हाथ तैयारी कॉफी नुहे काकांकर हाथ तैयारी सब जिनिष बहुत टेस्टी थरे खाइले आउ थरे खाइबा इच्छा हबो आज तो आपण व्यस्त अछंदी को दिन समय हेले आम घरे खाई कि जिबे तापर जानिबे मु ठीक कहू ना भूल एई तो आसीगला आम सुरभि झील को अर्धेन्दु बाबू कोल को दिना अर्धेन्दु बाबू सुरभि सहित दोस्ती हा दरकार ना से परस्पर को चिन्ह दरकार दे मा झील को बाबू को कोल को दे नंदिनी आलो कौन है जी तू एमिति कौन होचु आलो नंदिनी कौन
ମତେ ତ କହ ମୋ ଜୀବନ ଭିତରକୁ ପୁଣି ଥରେ ଆଉ ଗୋଟେ ନାଗୁଣୀ ପଶି ଆସିଲା ମାଉସୀ। କିଏ ସିଏ? ଆଲୋ କହ କିଏ ସିଏ? ପୂର୍ବୀ। କଣ କାହା ନା କହିଲୁ ତୁ? କିଏ ସିଏ? ନା ନା, ଭୟ କରିବାର କିଛି ବି କାରଣ ନାହିଁ ମାଉସୀ। ଏ ପୂର୍ବୀ ସେ ପୂର୍ବୀ ନୁହଁ, ଏ ପୂର୍ବୀ ସେ ପୂର୍ବୀ ପରି ଦେଖିବାକୁ, ଠିକ ତାରି ପରି ଚେହେରା, ତାରି ପରି କଥାବାର୍ତ୍ତା, ସବୁକିଛି ତାରି ପରି। ମୁଁ ତ କଣ ନାଇଁ କଣ ଭାବି ଦେଇଥିଲି, ମୁଁ ଭାବିଲି ମଲା ମଣିଷଟା ବଞ୍ଚିଲା କେମିତି। ନାଇଁ ମାଉସୀ, ପୂର୍ବୀ ସିନା ଅଲଗା ଅଲଗା, ଦେବ ତ ଗୋଟେ। ମୋ ସ୍ୱାମୀ ଦେବଙ୍କ ପାଇଁ ଏ ଝିଅ ଏବେ ପୂର୍ବୀ ପାଲଟି ଯାଇଛି, ଏବେ ଏ ଝିଅ ପାଇଁ ପାଗଳ। ତେବେ ତ ବଡ ପ୍ରୋବ୍ଲେମ ହେଇଗଲା, ଅରୁ ତା ପଛରେ ପଡ଼ିଯାଇଛି ନା କ'ଣ? ପଡ଼ିବା ସ୍ୱାଭାବିକ ମାଉସୀ, ସିଏ ଫଟୋ ଦେଖି ବଞ୍ଚିପାରେ, ସିଏ ତ ଚେହେରା ଦେଖି ପାଗଳ ହବ, ସ୍ୱାଭାବିକ କଥା ମାଉସୀ। କିନ୍ତୁ ମାଉସୀ, ଦେବ ମତେ ଜାଣି ନାହାନ୍ତି, ସେ ଚିହ୍ନି ନାହାନ୍ତି ମୁଁ କେତେ ଗଭୀରର ମାଛ। ଯେ ପୂର୍ବୀକୁ ମାରିଦେଇ ପାରିଲା, ତା ପାଇଁ ଡୁପ୍ଲିକେଟ୍ ପୂର୍ବୀକୁ ମାରିବା ଅତ କଷ୍ଟ ନୁହଁ। ହେ ପୂର୍ବୀକୁ ବି ମୋ ରାସ୍ତାରୁ ହଟେଇବାକୁ ହିଁ ପଡ଼ିବ। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ମୁଁ ଜାଣିନି ମୁଁ ଠିକ୍ କରୁଛି କି ଭୁଲ କରୁଛି। ମୋ ମନ କହୁଛି ଏଥର ମୁଁ ସେୟା କରିବା ଉଚିତ ଯାହା ମୋ ହୃଦୟ ଚାହୁଁଛି। ମୁଁ କେବଳ ମୋ ହୃଦୟର କଥା ଶୁଣିବି, ଆଉ କାହା କଥା ନୁହଁ। ଘରେ ପହଞ୍ଚିଲା ପରେ ନନ୍ଦିନୀ ନିଶ୍ଚୟ ଝଗଡ଼ାର ପାହାଡ଼ ଠିଆ କରିଦେବ, ମୋତେ ସେସବୁକୁ ସାମ୍ନା କରିବାକୁ ହବ। ମୁଁ ଯାହା କରିବାକୁ ଯାଉଛି ସେ କଥା ଆଜି ନହେଲେ ବି କାଲି ଘର ଲୋକ ଜାଣିଥାନ୍ତେ। ଆଜି ଜାଣିଲେ କିଛି ଅସୁବିଧା ନାହିଁ, ଅପରାଜିତା ପୂର୍ବୀ ନୁହନ୍ତି ଏକଥା ମୁଁ ଜାଣେ। ତଥାପି ତାଙ୍କୁ ଜୀବନସାଥୀ କରି ମୁଁ ମୋ ସାରା ଜୀବନ କାଟିଦେବି। ଆଉ ସେ ପିଲାଟା ବଡ଼ ଅସୁବିଧା ହେଇଗଲା ଜାଣିଲୁ। ଆଲୋ, ଆମ ସାମା ପାଖରେ ଅଜସ୍ର ଟଙ୍କା, ଏକଥା ସତ, ହେଲେ ମୁଁ ତାକୁ କେମିତି ମାଗିବି ସେ କଥା ମୁଁ ଜାଣିପାରୁନି। ଦେଖୁନୁ ସିଏ ବି କେମିତିଆ ଲୋକଟା, ମତେ ଦିନେ କାଳେ ବି ପଚାରୁନି, ଦେଇ ତୋର କଣ କିଛି ଟଙ୍କା ଦରକାର ଅଛି କି ପଚାରୁନି। ସେ ତ ଆମକୁ କେତେ ଭଲରେ ରଖିଛନ୍ତି, ଖାଇବା ପିଇବାରେ ତ କୋଉଥିରେ ଅଭାବ ନାହିଁ, ଟଙ୍କା ପୁଣି କଣ ହବ ଯେ? ତୁ ଚୁପ କର, ଖାଲି ଖାଇଦେଲେ ମଣିଷର ସବୁ ଦରକାର ମେଣ୍ଟି ଯାଏନି। ମୋର ମେଣ୍ଟି ଯାଉଛି, ଏଠି କେତେ ବଢିଆ ବଢିଆ ଖାଇବା ମିଳୁଛି, ଆଉ ସେ ଗାଁରେ ଛି ଦିନକୁ ଦି ବକ୍ତ ଭଲରେ ବି ଖାଇବାକୁ ମିଳୁନଥିଲା, ଆଉ ଯେତିକି ମିଳୁଥିଲା ସେତିକିରେ ମୋ ପେଟ ପୂରୁନଥିଲା। ତୁ ଖାଲି ଖାଇବା କଥା ଚିନ୍ତା କରୁଥା, ଆଲୋ ଏମିତିରେ ବି ଗଧ ଘୁଷୁରୀ ଖାଇକି ବଞ୍ଚୁଛନ୍ତି,
ଆମେ କଣ ସବୁ ଗଧ ଘୁଷୁରୀ? ଆଚ୍ଛା ଶାଶୁ ବୋଉ ଏଇଠି ବସି ଗପୁଛ, ତମେ ଆସୁନ ଆମ ସାଙ୍ଗରେ ମିଶିକି ଗପିବ। ମାଇଁ ତମ ପାଖରେ ମୋର ଏକୁଟିଆ କିଛି କଥା ଅଛି। କହୁନୁ, ଆଲୋ କହ, ତୋ କଥା ଶୁଣିବି ତ ଆଉ କାହା କଥା ଶୁଣିବି? ତୁ ତ ମୋର ଏବେ ସା ଭରସା, ତୁ ଚାହିଁଲେ ମୋର ନୂଆ ଡେଣା ଲାଗିଯିବ। ଏ ତୁ ଯା, ମୋ ରୂପାଲି ସାଙ୍ଗରେ କଥାବାର୍ତ୍ତା ଅଛି, ଯା ଏଠୁ। ଭାଉଜ, ତମେ ପାଞ୍ଚ ମିନିଟ ପାଇଁ ବାହାରକୁ ଯିବ, ତାର ଭିତରେ ମୋ ମାଇଙ୍କ ସହିତ କଥା ହେଇଯିବି, ତାପରେ ତମେ ଆସିବ। କିଏ ଜାଣେ ଏମାନେ ଏଠି କି କଥା ହେବେ, ମାନିବାକୁ ପଡିବ ଦି ଜଣଙ୍କୁ। ଦି ଜଣଙ୍କର ମୁଣ୍ଡ ନୁହେଁ ତ ବୁଦ୍ଧିର ଖଣି, ମତେ ଦି ଜଣଙ୍କ କଥା ଲୁଚି ଲୁଚି ଶୁଣିବାକୁ ପଡିବ। ପାଞ୍ଚ ମିନିଟ କାହିଁକି ରୂପାଲି, ତମେ ଦଶ ମିନିଟ କଥା ହୁଅ, ମୁଁ ଯାଉଛି। କବାଟଟା ଭିତରୁ ବନ୍ଦ କରିଦେଲେ, ଏବେ ସେମାନେ କଣ କଥା ହେବେ ମୁଁ କେମିତି ଶୁଣିବି? ମଲା କି କଥା ହେବେ ଯେ କବାଟଟାକୁ ଭିତରୁ ବନ୍ଦ କରିଦେଲେ। ଆଜି ମୁଁ ବହୁତ ଖୁସି ସମ୍ରାଟ ବାବୁ, ମୁଁ ଭାବିପାରୁନି ଅର୍ଜୁନ ମୋତେ ଏତେ ଭଲ ପାଆନ୍ତି। ସେ ମୋତେ ମ୍ୟାରେଜ କରିବା କଥା କହିବା ପରଠୁ ମୁଁ ନିଜକୁ ସମ୍ଭାଳି ପାରୁନି। ଏଇ ଅର୍ଜୁନ ଯାହାକୁ ଯାହାକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ସେ ନିଶ୍ଚୟ ସେ ନନ୍ଦିନୀ କଥାରେ ପଡି ମୋତେ ମାରିବାକୁ ଚେଷ୍ଟା କରିଥିଲେ। ଏବେ ଦେଖିଲେ ତ ସେଇ ଅର୍ଜୁନ କେମିତି ମୋ ପାଖକୁ ପୁଣି ଥରେ ଫେରି ଆସିଲେ। ପୂର୍ବୀ, ତମେ କାହିଁ କାନ୍ଦୁଛ? ଆରେ ଇଏ ତ ଖୁସିର କଥା, ତମେ ଖୁସି ନେଇ କାନ୍ଦୁଛ? ଭଗବାନ ତମ ପାଖରୁ ଯାହା ସବୁ ଛଡ଼େଇ ନେଇଥିଲେ ସେ ସବୁକୁ ଫେରେଇ ଦେବାକୁ ଯାଉଛନ୍ତି। ପ୍ଲିଜ କାନ୍ଦ ବନ୍ଦ କର, ଶାନ୍ତ ହେଇଯା। ଶାନ୍ତ ହେବି, ସେ ସମୟ ଏଯେ ଆସିନି ସମ୍ରାଟ ବାବୁ, ମୁଁ ଏବେ କେବେ ବି ଶାନ୍ତିରେ ନିଶ୍ୱାସ ବି ମାରିପାରିବିନି। ଏବେ ସେ ପାର୍ଥ ଆଉ ନନ୍ଦିନୀ ପାଖରୁ ପ୍ରତିଶୋଧ ନେବାର ସମୟ ଆସିଛି, ଆଉ ମୁଁ ସେମାନଙ୍କଠୁ ଗୋଟି ଗୋଟି କରି ପ୍ରତିଶୋଧ ନେବି। ନନ୍ଦିନୀ ଆଜି ଯାଏ ମୋ ସହିତ ଯାହା ସବୁ କରିଛି ସେ ସବୁର ପ୍ରତିଶୋଧ ଶୁଦ୍ଧ ସହିତ ଫେରେଇବି। ଆପଣ ଦେଖିଲେ ତ ଅର୍ଜୁନଙ୍କ ସହିତ ମୋର ବାହାଘର କଥା ଶୁଣି ତା ଚେହେରା କେମିତି କଳା ପଡିଗଲା। ଏବେଠାରୁ ସବୁବେଳେ ମୁଁ ଏମିତି କିଛି କରିବି ତା ବଞ୍ଚିବା ମରିବା ସମାନ ହେଇଯିବ, ଆଉ ତାର ସବୁ ସ୍ୱପ୍ନ ମାଟିରେ ମିଶିଯିବ। ତାକୁ ଏତେ ଜଳିବି, ଏତେ ଛଟପଟ କରିବି ଯେମିତି ସେ ମୋତେ କରିଥିଲା। ଏଇ ତ ଆରମ୍ଭ ହେଲା ପୂର୍ବୀ, ଆଗକୁ ଆଗକୁ ଦେଖ କଣ ହଉଛି। କିନ୍ତୁ ଗୋଟେ କଥା ଭୁଲ ନ ଯାଅ, ତମର କାମ କଣ, ତମର ଲକ୍ଷ୍ୟ କଣ, ନିଜ ଭାବ ପ୍ରବଣତାକୁ କଣ୍ଟ୍ରୋଲ କରିବାକୁ ଭୁଲ ନ ଯାଅ। ଯେମିତି କରିପାରୁନି ସମ୍ରାଟ ବାବୁ, ପୁରୁଣା କଥା ଗୁଡା ମୋ ମନ ଭିତରେ ଉଙ୍କି ମାରୁଛି, ଛାତି ଭିତରଟା ଜଳି ଯାଉଛି। ସେଇ ନନ୍ଦିନୀ ଯିଏ ମୋତେ ମାରିବାକୁ ଯାଇ ମୋ ଭବିଷ୍ୟତକୁ ନଷ୍ଟ କରିଦେଇଛି, ମୋ ପିଲାକୁ ମାରି ଦେଇଛି। ଭଗବାନଙ୍କ କୃପା
ବାବାଙ୍କ ଆଶୀର୍ବାଦ ପାଇ ବଞ୍ଚିଛି ସମ୍ରାଟ ବାବୁ। ଯେତେ ସୌରଭି ମୋ କୋଳକୁ ଆସିନଥାନ୍ତା ତାହେଲେ ମୁଁ କେବେଠାରୁ ମରିସାରନ୍ତିଣି। ଆପଣ କୁହନ୍ତୁ ମୁଁ କେମିତି ଶାନ୍ତ ହେବି? ହେଇପାରିବିନି ସମ୍ରାଟ ବାବୁ। ଯେତେ ଦିନ ଯାଏ ମୋ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ମୁଁ ନ ନେଇଛି ସେତେ ଦିନ ଯାଏ ମୋ ମନରେ ଜଳୁଥିବା ନିଆଁ ଲିଭିବନି, ଆଦୌ ଲିଭିବନି। ମାଇଁ, ତମେ ଯାହା ଭାବୁଛ ସେଟା କେବେ ବି ସମ୍ଭବ ନୁହେଁ। ସେ ବୁଢ଼ା ସାଙ୍ଗରେ ମୋର ବାହାଘର ହେବ ବୋଲି ତମେ ଭାବୁଛ ନା? ମୁଁ କହୁଛି ସେମିତି ଆଦୌ ହେଇପାରିବନି। କାହିଁକି ହବନି? ମୁଁ ଯାହା ଦେଖି ସାରିଲିଣି ସେ ବୁଢ଼ା ସେମିତିକା ନୁହଁ, ଶୁଖିଲା କାଠ। ତାକୁ ଫସେଇବା ଏତେ ସହଜ ନୁହେଁ। ହ୍ୟାଲୋ, ନାରୀ ମାୟା ପରା ନାରାୟଣକୁ ଅଗୋଚର। ହ୍ୟାଲୋ ବୁଢ଼ା, କଣ ତୁ ପରା ଚାହିଁଲେ କାହାକୁ ନା କାହାକୁ ପଟେଇ ଦବୁ? ସିଏ ତ ଛାର। ନା ନାଇଁ, ମତେ ଲାଗୁନି। ମୁଁ ତ ଚେଷ୍ଟା କରୁଛି କିନ୍ତୁ ହଉନି। ମୁଁ କଣ ସିଧା ଯାଇ ତା ବେକରେ ଫୁଲମାଳ ପକେଇଦେବି? ଆଲୋ, କ୍ଷୀରିଟା ଗରମ ଅଛି, ପାଖେଇ ପାଖେଇକିରି ଖା। ମଝିରେ ଯଦି ହାତ ପୁରେଇବୁ ତାହେଲେ ହାତ ପୋଡ଼ିଯିବ। ଶୁଣୁ, ମୁଁ ଯେତିକି ଜାଣିଛି ସାମାଟା ଉପରକୁ ଯେତିକି ନରମ ଭିତରେ ସେତିକି ନୁହଁ। ନା ଆଲୋ, ଟାଇମ ନାଗୁଛି ଯଦି ନାଗୁ, ମୁଁ କହୁଛି ଯେତେବେଳେ କାମଟା ନିଶ୍ଚୟ ହେଇଯିବ। କିଛି ଶୁଭୁନି, ଏ ଘରର ବାକି ଯେତେକ ଲୋକ ଅଛନ୍ତି ସମସ୍ତେ ରାଜି ଅଛନ୍ତି। ଏ ବୁଢ଼ା ବାହା ହେଲେ ସେମାନେ କିଛି କହିବେନି। ହ୍ୟାଲୋ ମିଆଁ ବିବି ରାଜି ତ କ୍ୟା କରେଗା କାଜି। ହ୍ୟାଲୋ ମୂଳ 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 ଧର, ମୂଳ ଧରିଲେ ଗଛ ଆପେ ଆପେ ହାତ ମୁଠାକୁ ଆସିଯିବ। ହ୍ୟାଲୋ ମୂଳ ହଲିଲେ ଗଛ ପତର ଡାଳ ସବୁ ହଲିବ, ଫଳ ତଳେ ପଡ଼ିଯିବ, ତାପରେ ସିନା ତୁ ଗୋଟେ ଖାଇବୁ। ତୁ ଖାଲି ସାମାକୁ ଫସେଇ ଦେ, ଆଉ ସମସ୍ତଙ୍କୁ ଫସେଇବା ମୋର ବାଁ ହାତର ଖେଳ। ମୁଁ ବୁଝୁଛି, କାମଟା ଏତେ ସହଜ ନୁହେଁ, କଷ୍ଟ କରିବାକୁ ହିଁ ପଡ଼ିବ। ମୋ ନାଁ ରୂପାଲି, ପ୍ଲାନ୍ଟା ଯେତେବେଳେ କରିଛି କାମରେ ତାକୁ କରିକି ଦେଖେଇବାକୁ ହବ। ତୁ ହଉଛୁ ମୋର ପ୍ରକୃତରେ ଭାଣିଜୀ, ତୁ ଖାଲି ଆଗେ ଆଗେ ଚାଲ, ମୁଁ ତ ପଛ ପଛ ଅଛି। କିଛି ଗୋଟେ ଶୁଣିପାରିଲିନି, କିଛି ନା କିଛି ଗୋଟେ ମନ୍ତ୍ରଣା ଚାଲିଛି, ଜଣେ ମନ୍ଥରକୁ ଆଉ ଜଣେ କହିକି। ଯଦି ସେମିତି କିଛି କଥା ନଥାନ୍ତା ଏଇ ଦୁଇ ଜଣ ଯାକ କବାଟ ବନ୍ଦ କରି କି କଥା ହେଇଥାନ୍ତେ, କିନ୍ତୁ ସେ କଥାଟା କ'ଣ? ଭଲ ହେଲା ନନ୍ଦିନୀ ରୁମ୍ରେ ନାହିଁ, ଡିନର କରିବାକୁ ଯାଇଛି ବୋଧେ। ତମକୁ ପାଇଗଲି ପୂର୍ବେ, ତମକୁ ମୁଁ ଖୋଜି ଖୋଜି ପାଇଗଲି। ମୁଁ ଜାଣିଥିଲି ତମେ ଯୋଉଠି ବି ଥିବ ମୋ ପାଖକୁ ନିଶ୍ଚୟ ଫେରି ଆସିବ।
ମୋ ଅନୁମାନ ସତ ହେଇଗଲା। ଆଉ ମୁଁ ତମକୁ ମୋ ଠାରୁ କୁଆଡ଼େ ବି ଯିବାକୁ ଦେବିନି। ତମେ ଅପରାଜିତା ହୋଇ ମୋ ପାଖରେ ରହିବ, ମୋ ସାଥିରେ ରହିବ। माइंड ब्लोइंग देव, वारे तुम प्लानिंग को मानिबा को पड़ी पड़े। सत्तरे तुम प्लानिंग ना तुम आइडिया को माननी गली, किंतु देव ए सुपर प्रिंट कहार तमरो ना तमरो से विवाहित प्रेमिकार कौन एमिति तुम बाज्य कथा कहि जाउछो? को प्लानिंग वारे लुचीची ना गोड़ दीटा दिसुची। ତମେ ମୋତେ ଯେତେ ଲୁଚେଇଲେ ବି ମୁଁ ଜାଣିପାରୁଛି ଦେବ ଯେ ତମେ ମୋତେ କାହିଁକି ଆଭଏଡ୍ କରୁଛ। ହ୍ୱାଟ୍ ଡୁ ୟୁ ମିନ୍? ଆଇ ମିନ୍ ତମର ସେ ଅପରାଜିତା ସାଙ୍ଗରେ ବହୁତ ଦିନ ଆଗରୁ ଏଫଆଇଆର୍ସ ଅଛି। ନନ୍ଦିନୀ ୱାରେ, ଲୁଚି ଲୁଚି ତମେ ତା ସହିତ ଗୋପନ ପ୍ରଣୟ କରିଥିଲ ନା ଦେବ? ଦିନ କେଇଟା ଭିତରେ ସେ ତମକୁ କଣ ଏମିତି ଦେଲା ଯେ ତମେ ତାକୁ ବାହାହେବା ପାଇଁ ଡିସିସନ ନେଇଗଲ? ନନ୍ଦୀ ନିଜକୁ ବେଶୀ ଚାଲାକ ଭାବନି ଦେବ, ସତକୁ ଯେତେ ଲୁଚେଇଲେ ବି ସେ ଦିନେ ନା ଦିନେ ଧରା ପଡ଼ିବ। ଏମିତି ତମେ ଧରା ପଡ଼ିଗଲ।